हेलो फ्रेंड्स एंड माय लविंग स्टूडेंट्स, वेलकम टू माय यूट्यूब चैनल। आजिकार जो क्लास टी रही है टेन्थ क्लास पिलामानंकर, जोटा कि हिस्ट्री आउ जियोग्राफी रो माजी आपण मानकपई प्रैक्टिस सेट नै करि आछि। तो आपणकर एसी टू एग्जाम को आखि आगर रखी कि माजी आपणकपई सेट नै करि आछि। तो पिलामाने निश्चित भाबरे आजिकार सेट को प्रथमे आपण अटेम्प्ट करंतु, देन मोर आंसर सहित मैच करिवे। तो डेरी न करी चालंतु स्टार्ट करिवा आजिर क्लास टी को। तो देखंतु प्रथम क्वेश्चन रही छि हमरो, ଭାରତର କାର୍ଯ୍ୟକ୍ଷମ ଜନସଂଖ୍ୟାର ଶତକଡ଼ା ପ୍ରାୟ କେତେ ପ୍ରତିଶତ ଲୋକ କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, 35, 50, 65 ନା 80। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ସି, ଯେଉଁଟାକି 65, 65% ଲୋକ। ଦେନ୍ କେଉଁ ରାଜ୍ୟରେ ସର୍ବାଧିକ ପ୍ରତିଶତ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି? ତ ଅପସନ୍ ଅଛି ଦେଖନ୍ତୁ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ନା ବିହାର। ତ ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ପଞ୍ଜାବ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁ ରାଜ୍ୟରେ ସର୍ବନିମ୍ନ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି? ତ ଅପସନ୍ ଅଛି ଦେଖନ୍ତୁ, ତ୍ରିପୁରା, ମେଘାଳୟ, ମଣିପୁର, ଦେନ୍ ଅଛି ଅରୁଣାଚଳ ପ୍ରଦେଶ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଅରୁଣାଚଳ ପ୍ରଦେଶ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଆମ ଦେଶରେ ଶତକଡ଼ା ପ୍ରାୟ କେତେ ଭାଗ ଭୂମି କୃଷି ପାଇଁ ବିନିଯୋଗ କରାଯାଇଛି? ତ ଅପସନ୍ ଅଛି 42, 46, 50 ନା 54। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି 46 ମିନ୍ସ 46। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନିମ୍ନଲିଖିତ କେଉଁ ଶସ୍ୟଟି ଶୁଷ୍କ କୃଷି ଅନ୍ତର୍ଗତ ନୁହେଁ? ତ ଅପସନ୍ ଅଛି ମକା, ବାଜରା, ଆଖୁ ନା ତୈଳବୀଜ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଆଖୁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ ଉତ୍ପାଦ? ତ ଅପସନ୍ ରହିଛି ଲୁହାପଥର, କାଠମଣ୍ଡ, ଲୌହ ଇସ୍ପାତ ନା କାଗଜ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଲୁହାପଥର। ଦେନ୍ ନେକ୍ସଟ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗୌଣ ଉତ୍ପାଦ? ଅପସନ୍ରେ ଅଛି ଆଖୁ, କାଠ, ଲୁହାପଥର ନା ଆଲୁମିନିୟମ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଆଲୁମିନିୟମ। ଦେନ୍ ନେକ୍ସଟ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ ଉତ୍ପାଦ ନୁହେଁ? ତ ଅପସନ୍ରେ ଅଛି ଦେଖନ୍ତୁ, କପା, ଚିନି, ଲୁହାପଥର ନା ବକ୍ସାଇଟ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଚିନି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଶିଳ୍ପ ବିପ୍ଳବ କେଉଁଠି ଆରମ୍ଭ ହୋଇଥିଲା? ତ ଅପସନ୍ରେ ଅଛି ଦକ୍ଷିଣ ଆମେରିକା, ୟୁରୋପ, ଏସିଆ ନା ଯୁକ୍ତରାଷ୍ଟ୍ର ଆମେରିକା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ୟୁରୋପ। ନେକ୍ସଟ ଅଛି, ପ୍ରଥମ ଲୌହ ଇସ୍ପାତ କାରଖାନା କେଉଁଠି ଆରମ୍ଭ ହୋଇଥିଲା? ଅପସନ୍ରେ ଅଛି ରିସ୍ତା, ମୁମ୍ବାଇ, ପୋର୍ଟନୋଭା ନା କୁତବ ମିନାର। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ବି, ଯେଉଁଟାକି ପୋର୍ଟନୋଭା। ଦେନ୍ ନେକ୍ସଟ ଅଛି, ଭାରତରେ ବିନିର୍ମାଣ ଉଦ୍ୟୋଗର ବିକାଶ କେବେଠୁ ହୋଇଛି? ଅପସନ୍ ଅଛି ଦେଖନ୍ତୁ, 1951, 1961, 1971 ନା 1981। ତ ରାଇଟ୍ ଆନ୍ସର୍ ହେଉଛି ଆମର 1951, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି, ପୃଥିବୀର ସର୍ବବୃହତ ପରିବହନ ବ୍ୟବସ୍ଥା କେଉଁଠି? ଅପସନ୍ ଅଛି ସଡ଼କ ପଥ, ଜଳପଥ, ରେଳପଥ ନା ଆକାଶ ପଥ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ସଡ଼କ ପଥ। ନେକ୍ସଟ ଅଛି, ଶେରଶାହଙ୍କ ଅମଳରେ ନିର୍ମିତ ଗ୍ରାଣ୍ଡ ଟ୍ରଙ୍କ ରୋଡ୍ କେଉଁ ଦୁଇଟି ସହରକୁ ସଂଯୋଗ କରୁଥିଲା? ଅପସନ୍ ଅଛି କୋଲକାତା ଓ ଦିଲ୍ଲୀ, କୋଲକାତା ଓ ଅମୃତସର, କୋଲକାତା ଓ ପେଶୱାର ନା ପାଟନା ଓ ପେଶୱାର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି କୋଲକାତା ଓ ପେଶୱାର। ନେକ୍ସଟ ଅଛି, ସଡ଼କ ପରିବହନ କ୍ଷେତ୍ରରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ତ ଅପସନ୍ ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ। ତ ରାଇଟ୍ ଆନ୍ସର୍ ହେଉଛି ଦ୍ୱିତୀୟ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, କ୍ଷୟଶୀଳ ପଦାର୍ଥ ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ଅପସନ୍ ଅଛି ଦେଖନ୍ତୁ, ଆକାଶପଥ, ଜଳପଥ, ରେଳପଥ ନା ସଡ଼କ ପଥ। ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଡି, ଯେଉଁଟାକି ସଡ଼କ ପଥ। ଦେନ୍ ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ପାଗଜନିତ ସବୁଠୁ ଭୟାନକ ବିପତ୍ତି? ଅପସନ୍ ଅଛି ମରୁଡ଼ି ଓ ବନ୍ୟା, ବନ୍ୟା ଓ ବାତ୍ୟା, ବନ୍ୟା ଓ ବିଜୁଳି ଘଡ଼ଘଡ଼ି ନା ବାତ୍ୟା ଓ ଅଂଶୁଘାତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ବନ୍ୟା ଓ ବାତ୍ୟା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ବନ୍ୟାର ପ୍ରକୋପ କେଉଁ ଅଞ୍ଚଳରେ ବିଶେଷ ଭାବରେ ଅନୁଭୂତ ହୋଇଥାଏ? ତ ଅପସନ୍ ଅଛି ପାହାଡ଼ିଆ ଅଞ୍ଚଳ, ସହରାଞ୍ଚଳ, ମାଳ ଅଞ୍ଚଳ ନା ନଦୀ ପ୍ଲାବନ ଭୂମି ଅଞ୍ଚଳ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ନଦୀ ପ୍ଲାବନ ଭୂମି ଅଞ୍ଚଳ। ନେକ୍ସଟ ଅଛି, ସମସ୍ତ ପ୍ରକାର ବନ୍ୟାକୁ କେତେଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? 4, 5, 6 ନା 7। ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି 5 ଗୋଟି ଭାଗରେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ଭାରତର ଆର୍ଥନୈତିକ ବିକାଶ କ୍ଷେତ୍ରରେ କେଉଁଗୁଡ଼ିକୁ ପ୍ରତିବନ୍ଧକ? ଅପସନ୍ ଅଛି ଜନସଂଖ୍ୟା ଓ ବୃଦ୍ଧି ଦାରିଦ୍ର୍ୟ, ବେକାରୀ ଓ ଦାରିଦ୍ର୍ୟ,
ବେକାରୀ ଠକାମି ଓ ଦାରିଦ୍ର, ନା ବେକାରୀ ଦାରିଦ୍ର ଓ ଜନସଂଖ୍ୟା ବୃଦ୍ଧି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ବେକାରୀ ଦାରିଦ୍ର ଓ ଜନସଂଖ୍ୟା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଦାରିଦ୍ର୍ୟର ସଂଜ୍ଞା ଦାରିଦ୍ର ମାନବ ସମାଜ ପାଇଁ ଏକ ଅଭିଶାପ, ନା ଦାରିଦ୍ର ମାନବ ପାଇଁ ଏକ ଦୁଃଖଦ ଅବସ୍ଥା, ନା ନା ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣର ଅକ୍ଷମତା, ନା ଭିକ୍ଷାବୃତ୍ତିକୁ ଆଦରିଥିବା ବ୍ୟକ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ସି, ଯେଉଁଟାକି ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣର ଅକ୍ଷମତା। ନେକ୍ସଟ ନେକ୍ସଟ ଅଛି, ଦେଖନ୍ତୁ, 2011 ଜନଗଣନା ଅନୁଯାୟୀ ଆମ ଦେଶର ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଥିଲା? ତ ଅପସନ୍ ଅଛନ୍ତି, ଦେଖନ୍ତୁ, 37.6, 39.8, ନା 41.6, ନା 41.8। ତ ରାଇଟ୍ ଆନ୍ସର୍ ହେଇଯିବ ଆମର କେଉଁଟା, ଅପସନ୍ ନମ୍ବର ବି, ଯେଉଁଟାକି 39.8। ଦେନ୍ ନେକ୍ସଟ ଅଛି, ଔଦ୍ୟୋଗିକରଣ ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ କ'ଣ କୁହାଯାଏ? ଅପସନ୍ ଅଛି ଉଦ୍ୟୋଗ, ଉଦ୍ୟୋଗୀ, ନା ଉଦ୍ୟୋଗୀକରଣ, ନା ଔଦ୍ୟୋଗିକୀ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଉଦ୍ୟୋଗ। ନେକ୍ସଟ କ୍ୱେଶ୍ଚିନ୍, ଉତ୍ପାଦନର କେତେ ଗୋଟି ନିୟାମକ ରହିଛି? 2ଟି, 3ଟି, 4ଟି, ନା 5ଟି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି 4ଟି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପାଦନର ଏକ ନିୟାମକ ନୁହେଁ ପଚାରିଛି? ତ ଅପସନ୍ ଅଛି ଔଦ୍ୟୋଗିକୀ, ପୁଞ୍ଜି, ଶ୍ରମ, ନା ପରିଚାଳନା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ପରିଚାଳନା। ନେକ୍ସଟ ଅଛି, ଦେଖନ୍ତୁ, ଷ୍ଟାର୍ଟ ଅଫ୍ ବା ଶୁଭାରମ୍ଭ ପ୍ରକଳ୍ପର ମାନ୍ୟତା କୌଣସି ଉଦ୍ୟୋଗ କେତେ ବର୍ଷ ଆଗରୁ ପ୍ରତିଷ୍ଠା ହୋଇନଥିବା ଆବଶ୍ୟକ? ତ ଅପସନ୍ ଅଛି 4ଟି, 5ଟି, ନା 6, ନା 7, କେତେ ବର୍ଷ ଆଗରୁ? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଯେଉଁଟାକି ଅପସନ୍ ନମ୍ବର ବି, ମିନ୍ସ 5 ବର୍ଷ, 5 ବର୍ଷ ଆଗରୁ ପ୍ରତିଷ୍ଠା ହୋଇନଥିବା ଆବଶ୍ୟକ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବି ଇଜ୍ ଦ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ ଅଛି, ଦେଖନ୍ତୁ, କେଉଁ ଦେଶ, ଏଇଟା ଆମର ରହିବ ଇତିହାସ ଓ ରାଜନୀତି ବିଜ୍ଞାନ ପାଠ। ନେକ୍ସଟ ଅଛି, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? ଅପସନ୍ ଅଛି ଗ୍ୱାଲିୟର, କୋହ୍ଲାପୁର, ଇନ୍ଦୋର, ନା ନଲାରଗଡ଼? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି କୋହ୍ଲାପୁର। ଦେନ୍ ନେକ୍ସଟ ଅଛି, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ଅପସନ୍ ଅଛି ସାରଙ୍ଗଧର ଦାସ, ବଳବନ୍ତ ରାୟ ମେହେଟା, ପଟ୍ଟାଭି ସୀତାରାମାୟା, ନା ହରେକୃଷ୍ଣ ମହତାବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ସାରଙ୍ଗଧର ଦାସ। ଦେନ୍ ନେକ୍ସଟ ଅଛି, ଗୋଆରେ କେବେ ସାଧାରଣ ନିର୍ବାଚନ ହେଲା? ଅପସନ୍ ଅଛି, ଦେଖନ୍ତୁ, 1961, 1960, 1967, ନା 1963? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି 1963। ନେକ୍ସଟ କ୍ୱେଶ୍ଚିନ୍, ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଥିଲା? ତ ଅପସନ୍ ଅଛି 17%, 3.23%, 5.8%, ନା 1.2%? ତା'ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି 3.23%। ନେକ୍ସଟ ଅଛି, ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଅପସନ୍ ଅଛି, ଦେଖନ୍ତୁ, ଦୁର୍ଗାପୁର, ପୋଖରନ, ଟ୍ରମ୍ବେ, ନା ଚାନ୍ଦିପୁର? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଟ୍ରମ୍ବେ। ନେକ୍ସଟ ଅଛି, କେଉଁଠି ଆଣବିକ ରିଆକ୍ଟର ନୁହେଁ? ଅପସନ୍ ଅଛି ଧ୍ରୁବ, ଆକାଶ, ଅପ୍ସରା, ନା କାମିନୀ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଆକାଶ। ନେକ୍ସଟ ଅଛି, କୋୟା, କୋୟା କାହାକୁ କୁହାଯାଏ? ପୋଡ଼ୁ ଚାଷ, ନା ଏକ ଭୟଙ୍କର ରୋଗ, ନା ଏକ ସାମାଜିକ ପ୍ରଥା, ନା ଏକ ଜନଜାତି? ତ ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଏକ ଜନଜାତି, ମିନ୍ସ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଅପସନ୍ ଅଛି କଟକ, ବ୍ରହ୍ମପୁର, ବୁର୍ଲା, ନା ଭୁବନେଶ୍ୱର? ତ ତା'ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ଭୁବନେଶ୍ୱର। ଦେନ୍ ନେକ୍ସଟ ଅଛି, ଦେଖନ୍ତୁ, କେଉଁଠାରେ ଫଳ ଚାଷ ପାଇଁ କେନ୍ଦ୍ର ପ୍ରତିଷ୍ଠିତ ହୋଇନଥିଲା? ଅପସନ୍ ଅଛି ଅନୁଗୁଳ, ସମ୍ବଲପୁର, ପଟ୍ଟାଙ୍ଗୀ, ନା ଜି ଉଦୟଗିରି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ସମ୍ବଲପୁର। ନେକ୍ସଟ ଅଛି, କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା? ଅପସନ୍ ଅଛି 1975, 2000, 2006, ନା 1990? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଏ, ଯେଉଁଟାକି 1975। ନେକ୍ସଟ ଅଛି, ବିଜୁ ଗ୍ରାମ ଜ୍ୟୋତି ଯୋଜନା କେବେ ପ୍ରବର୍ତ୍ତିତ ହେଲା? ଅପସନ୍ ଅଛି, ଦେଖନ୍ତୁ, 2005, 2007, 1997, ନା 2010? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି, ଯେଉଁଟାକି 2007 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କଟକ, ଭୁବନେଶ୍ୱର, ବରଗଡ଼, ନା ସମ୍ବଲପୁର? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଏ, ଯେଉଁଟାକି କଟକ ଠାରେ। ନେକ୍ସଟ ଅଛି, ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଏ? ଅପସନ୍ ଅଛି, ଦେଖନ୍ତୁ, ମାଗଣ, ରସଦ, ବେଗାରୀ, ନା ଭେଟି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ବେଗାରୀ କୁହାଯାଏ। ନେକ୍ସଟ ଦେଖନ୍ତୁ, କେଉଁଟା ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା? ଅପସନ୍ ଅଛି କେନ୍ଦୁଝର, ପାଲଲହଡ଼ା, ଷଢ଼େଇକଳା,
ନା ରେଡ୍ ହାକ୍ ହଲ୍? ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଡି, ଯେଉଁଟା କି ରେଡ୍ ହାକ୍ ହଲ୍। ନେକ୍ସଟ କ୍ୱେଶ୍ଚନ୍, କେବେ କେନ୍ଦ୍ରୀୟ ଭାରତର ପିପ୍ଳଦା ମିଳନ ପତ୍ରରେ ସ୍ୱାକ୍ଷର କଲେ? ଅପସନ୍ ଅଛି 1948, 1947, 1949 ନା 1950। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟା କି 1948। ନେକ୍ସଟ ଅଛି ଡ୍ରାଇଭିଂ ଲାଇସେନ୍ସ କେତେ ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଉପଲବ୍ଧ ହୋଇପାରିବ ନାହିଁ? ଅପସନ୍ ଅଛି 15, 18, 21 ନା 22। ତ ରାଇଟ୍ ଆନ୍ସର୍ ହେଉଛି ଆମର ବି ନମ୍ବର, ଯେଉଁଟା କି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 18 ବର୍ଷ। 18 ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଉପଲବ୍ଧ ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ସଡ଼କ ସୁରକ୍ଷା କ୍ଷେତ୍ରରେ ବଳବତ୍ତକରଣ କହିଲେ କ'ଣ ବୁଝ? ଅପସନ୍ ଅଛି ଦେଖନ୍ତୁ, ଟ୍ରାଫିକ୍ ନିୟମକୁ ନ ମାନିବା, ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ମାନିବା, ଆର୍ଥିକ ଦଣ୍ଡ ଦେବା ନା ଜେଲ୍ ଦଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟା କି ଜେଲ୍ ଦଣ୍ଡ। ନେକ୍ସଟ ଅଛି, ଗାଡ଼ି ଚାଳନା କ୍ଷେତ୍ରରେ ଚାଳକଙ୍କ ବେଖାତିର ମନୋଭାବ ଯୋଗୁଁ ଦୁର୍ଘଟଣା ହେଲେ ତାହାକୁ କି ତ୍ରୁଟି କୁହାଯାଏ? ଅପସନ୍ ଅଛି ମାନବୀୟ, ଅମାନସିକ ନା ଅମାନବୀୟ ନା ରୁଗ୍ଣ ମାନସିକତା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟା କି ମାନବୀୟ। ନେକ୍ସଟ ନେକ୍ସଟ ଅଛି, ସଡ଼କ ଦୁର୍ଘଟଣାର ଡେସ୍ ହିଁ ସଡ଼କ ସୁରକ୍ଷାର ଚିନ୍ତନ, ମନ୍ଥନ ଓ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିଛି। ଅପସନ୍ ଅଛି ଅସହନଶୀଳତା, କାରୁଣ୍ୟ ନା ସମ୍ବେଦନଶୀଳତା ନା କ୍ଷିପ୍ର ବେଗ। ତ ତାର ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ବି, ଯେଉଁଟାକୁ ସମ୍ବେଦନଶୀଳତା। ନେକ୍ସଟ ଅଛି, ଗାଡ଼ି ଚାଳକଙ୍କ ପାଖରେ ଗାଡ଼ି ଚାଳନା ବେଳେ ଡ୍ରେସ୍ ରହିବା ନିତାନ୍ତ ଆବଶ୍ୟକ? ଭୋଟର କାର୍ଡ଼, ଆଧାର କାର୍ଡ଼, ପାନ୍ କାର୍ଡ଼ ନା ଡ୍ରାଇଭିଂ ଲାଇସେନ୍ସ? ଭେରି ଇଜି କ୍ୱେଶ୍ଚନ୍, ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟା କି ଡ୍ରାଇଭିଂ ଲାଇସେନ୍ସ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଅଛି, ବନ୍ଧୁତ୍ୱର ସନ୍ଧି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଅଛି ଦେଖନ୍ତୁ, ଭାରତ ଓ ଭୁଟାନ, ଭାରତ ଓ ନେପାଳ, ଭାରତ ଓ ଚୀନ ନା ଭାରତ ଓ ଶ୍ରୀଲଙ୍କା। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଏ, ଯେଉଁଟା କି ଭାରତ ଓ ଭୁଟାନ। ଦେନ୍ ସାର୍କ ଅନୁଷ୍ଠାନର ମୂଳ ସଦସ୍ୟ ସଂଖ୍ୟା କେତେ? ସାର୍କ ଅନୁଷ୍ଠାନର ମୂଳ ସଦସ୍ୟ ସଂଖ୍ୟା କେତେ? ଅପସନ୍ ଅଛି 7, 8, 6 ନା 9। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟା କି 7। ନେକ୍ସଟ ଅଛି, ନେପାଳର ସଂସଦକୁ କିଏ ଭାଙ୍ଗି ଦେଇଥିଲେ? ଅପସନ୍ ଅଛି ଦେଖନ୍ତୁ, ଜବାହରଲାଲ ନେହେରୁ, ରାଜା ତ୍ରିଭୁବନ ନା ଚାଉ ଏନ୍ ଲାଇ ନା ରାଜା ଜ୍ଞାନେନ୍ଦ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟା କି ରାଜା ଜ୍ଞାନେନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍, ପକ୍ ପ୍ରଣାଳୀରେ ଅବସ୍ଥିତ କେଉଁ ଦ୍ୱୀପକୁ ନେଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସମସ୍ୟା ସୃଷ୍ଟି ହୋଇଥିଲା? ଅପସନ୍ ଅଛି ଦେଖନ୍ତୁ, ବର୍ଣ୍ଣିଓ, ଆଣ୍ଡାମାନ, ସୁମାତ୍ରା ନା କଚ୍ଛତିଭୁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟା କି କଚ୍ଛତିଭୁ। ନେକ୍ସଟ ଅଛି ଦେଖନ୍ତୁ, 1972 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ କେଉଁ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଅଛି ସିମ୍ଲା ରାଜିନାମା, କାଶ୍ମୀର ରାଜିନାମା, ତାସ୍କେଣ୍ଟ ରାଜିନାମା ନା କାରଗିଲ ରାଜିନାମା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟା କି ସିମ୍ଲା ରାଜିନାମା। ତ ଇଏ ତ ଥିଲା ଆଜିକାର ସେଟ୍। ନେକ୍ସଟ ମୁଁ ପୁଣି ଆପଣମାନଙ୍କ ପାଇଁ ଏହିପରି ଅନେକ ଗୁଡ଼ିଏ ସେଟ୍ ନେଇ କରି ଆସିମି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଓ ସେୟାର କରନ୍ତୁ। ଆଜି ଆଉଟ୍ ଅଫ୍ 50 କେତେ ରଖିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।